ଦେଖେଇବି ନା, ସେଟା ନ ଦେଖେଇଲେ କେମିତି ହବ? ଦେଖିବାକୁ ପଡ଼ିବ। ଭାଇ, ଯେଉଁମାନେ କହୁଛନ୍ତି ଯେ କି ଏଠି ତୁଳସୀ ଗଛ ଇଏ ନୁହେଁ, ହେଲା ଫାଶୀ ଗଛ। ଆଉ ଆମେ ଜାଣିଛୁ ଏଇଟା ହେଲା ଗୟା ତୁଳସୀ ଗଛ। ତୁଳସୀ ଗଛ ଛୋଟ ଛୋଟ, ଇଏ ହେଲା ଗୟା ତୁଳସୀ ଗଛ। ଆଉ ମୋ କହିବା କଥା, ଆପଣମାନେ ତ ଏ ବିଷୟରେ ସବୁ ଜାଣିନାହାନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି ଯେ କି ଏ ଗଛ, ଏ ତୁଳସୀ ଗଛ, ଇରେଲି ତୁଳସୀ ଗଛ, ଏ କେଉଁ ଗଛ, ଆକ୍ଚୁଆଲି ଏଇଟା ଗୟା ତୁଳସୀ ଗଛ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଆମର ଯଦି ଓଡ଼ିଆ ଧର୍ମରେ ଏଇଟା ଅଛି, ଆପଣ ଭଗବାନଙ୍କୁ ପରିହାସ କରନ୍ତୁନି, ଏତିକି ଆମେ ରିକ୍ୱେଷ୍ଟ କରି କହୁଛୁ। ଆଉ ଭଗବାନ ଅଛନ୍ତି ନା ନାହିଁ, ଗୋଟେ ମା ଆସିଛନ୍ତି, ସିଏ କହିଲେ ଯେ କି ମୋତେ ଯଦି ଫିଲ୍ ହେବ, ଯଦି ଫିଲ୍ କରିବେ ଏଠି ଭଗବାନ ଅଛନ୍ତି କି ଏଇଟା ତୁଳସୀ ଗଛ, ତାହେଲେ ତ ନମସ୍କାର। ମୋ କଥା, ଆପଣ ଖାଲି ମାନେ ଏଠି ଆକ୍ଚୁଆଲି ଆସିଛନ୍ତି କ'ଣ ପାଇଁ ମ୍ୟାଡ଼ାମ? ମ୍ୟାଡ଼ାମ, କ'ଣ ପାଇଁ ଆସିଛନ୍ତି କହୁନାହାନ୍ତି? କିଛି ଗୋଟେ ସତ୍ୟାସତ୍ୟ ଜାଣିବା ପାଇଁ। ମତେ ଯଦି କିଛି ଫିଲ୍ ହବ, ତାହେଲେ ମୁଁ ଜାଣିଛି ନିଶ୍ଚିତ ଭାବରେ କିଛି ଅଛି। ମାନେ ଫିଲ୍ ତ ନିଶ୍ଚିତ ସମସ୍ତଙ୍କୁ ହବା ଦରକାର। ତ ତାଙ୍କୁ ଫିଲ୍ କରିବା ପାଇଁ କିଛି ସମୟ ଦିଆଗଲା। ସେ କହିଲେ, ମୁଁ କୁଣ୍ଢେଇବି, ଭଗବାନଙ୍କୁ ଧରିବି ନା। ସେ ଯେଉଁ ମା ପୂଜା କରନ୍ତି, ସେମାନେ କହିଲେ, ତମେ କୁଣ୍ଢେଇକି ଧର, ତମେ ଜାଣିପାରିବ। ତାପରେ ସେ କୁଣ୍ଢେଇକି ଧଇଲେ, ସେ ଗଛକୁ କୁଣ୍ଢେଇକି ଧଇଲେ। ତାପରେ ସେ କ'ଣ ହେଲା ମୁଁ ତ ଜାଣିନି। ମୁଁ ତ କ୍ୟାମେରା ଧରିଥିଲି, ମୋବାଇଲଟା ଧରିଥିଲି, ସେ ଯେଉଁ ଭିଡ଼ିଓ କରିଥିଲି ତାଙ୍କ, ସେ ଯେଉଁ କୁଣ୍ଢେଇଲା ବେଳେ ମୁଁ ସେ କ୍ୟାମେରାଟା ଧରିଥିଲି। ତ ସେ ହଠାତ୍ ମୁଁ ଦେଖିଛି, ସେ ହଠାତ୍ ମାନେ ଏମିତି ଚମକିଲେ, ହଠାତ୍ କି ଚମକିଲେ। କାନ ପାରନ୍ତୁ। ଦେଖେଇବି ନା, ସେଟା ନ ଦେଖେଇଲେ କେମିତି ହବ? ଦେଖିବାକୁ ପଡ଼ିବ। ହଠାତ୍ କି ଚମକିଲେ, ମୁଁ ଦେଖିଛି ଚମକିଲେ। ତାପରେ ଫେଣ ଏକଡ଼କୁ ଆସି କୁଣ୍ଢେଇଲେ, ଫେଣ ବି ଏମିତି ଚମକିଲେ। ଚମକି ଆସି ସେଠୁ ଡାଇରେକ୍ଟ ଗଲେ ବାହାର ପଟେ, ଛିଡ଼ା କାନ୍ଦିଲେ। ତାଙ୍କୁ କ'ଣ ଫିଲ୍ ହେଲା ଆମେ ଜାଣିନୁ। ଆମେ ପଚାରୁଥିଲେ। କଥା ହେଲେ କ'ଣ ଫିଲ୍ କଲେ କୁହନ୍ତୁ? ନା, ମୁଁ ଯାହା ଫିଲ୍ କଲି କହିବିନି ଆପଣ। ହଁ। ନାଇଁ। ବୁଝିପାରୁନ ନାଇଁ। ଲୋକ ନ ଆସନ୍ତୁ, ମୋର କଣ ଅଛି? ଗୁପ୍ତ ଆପଣ ଜିନିଷ ଯାହା feel କଲେ ଆପଣ ଜାଣିଛନ୍ତି ତ? ଯାହା ଫିଲ୍ କଲି ମୁଁ କହିବିନି। ଗୁପ୍ତ ଜିନିଷ ପରିପ୍ରକାଶ କରାଯିବନି। ନା, ମ୍ୟାଡ଼ାମ, ଆପଣ କୁହନ୍ତୁ କାହିଁ କଲ ମୁଁ। ସେ ମନା କଲେ, ଏ କଥା ମୁଁ କହିପାରିବିନି। ତେଣୁ ଭଗବାନ ଅଛନ୍ତି ନା ନାହାନ୍ତି, ଆପଣ ସେଇ ମାଆକୁ ପଚାରନ୍ତୁ। ଯେଉଁ ମ୍ୟାଡ଼ାମ ଆସିଥିଲେ କି ଯେଉଁ ମା ଆସିଥିଲେ, ସେ ନିଜେ କହିବେ ଯେ କି ଏଠି ଭଗବାନ ଅଛନ୍ତି ନା ନାହିଁ, ଏଇଟା ତୁଳସୀ ଗଛ କି ତୁଳସୀ ଗଛ ନୁହଁ। ଏଇଟା ଆକ୍ଚୁଆଲି ଗୟା ତୁଳସୀ ଗଛ। ତୁଳସୀ ଗଛ ଛୋଟ ଛୋଟ, ଯେଉଁ ଗୋଟେ ଚଉରାରେ ଲଗାନ୍ତି, ଏଇଟା ହେଲା ଗୟା ତୁଳସୀ ଗଛ, ମାନେ ସତ୍ୟ ଯୁଗର ତୁଳସୀ ଗଛ ଯେଉଁଟା। ଭଗବାନ ଦେଖନ୍ତୁ ସେ ମା କେମିତି ଫିଲ୍ କଲେ, କ'ଣ କଲେ ଆଉ କେମିତି ଚମକିଲେ। ଆମେ ଭାବିନଥିଲୁ, କିନ୍ତୁ ସେ କହିଲେନି କ'ଣ ହେଇଥିଲା ବୋଲି। ନାଇଁ, ରୁହ। ଆଉ ଗୋଟେ କଥା କହୁଛି, ସେ ମ୍ୟାଡ଼ାମ ଯୋଉଟା ନିଜେ ଛୁଇଁକିରି, ତାଙ୍କୁ ନିଜେ ସ୍ପର୍ଶ କରିକି ଯୋଉଟା କହିଲେ, ସେ କହିଲେ ନିଜେ ତାଙ୍କ ନିଜ ଅନ୍ତରରୁ ନିଜେ କହିଲେ, ମୁଁ ଛୁଇଁକିରି ଯୋଉଟା ମୁଁ ସ୍ପର୍ଶ କଲି ନିଜେ, ମୁଁ ସେଇଟା ଅନ୍ୟଙ୍କ ଆଗରେ କାହାକୁ ପରିପ୍ରକାଶ କରିବାକୁ ଚାହୁଁନି। ସେଇଟା ନିଜେ ସେ ଯୋଉଟା କହିଲେ, ଆମେ ସେଇଟା କହୁଛୁ। ଆଉ ଯେତେ ଚେଷ୍ଟା କଲେ ବି ଯାଇକି କୁହ ବୋଲି କ'ଣ ସେ କହିଲେ ନାହିଁ। ଭାବିଲ? କହିଲେନି। ମାନେ କ'ଣ ସେଠି ଫିଲିଙ୍ଗସ୍ ହେଲା? କହିଲେନି। ସେ କିଛି କହିଲେନି, ସତ କଥା। ଆପଣମାନେ ବି ଅନ୍ତର କଥା ଆମେ ସେ ଜାଣିନୁ। ଜଣେଇଲେ। ଆପଣମାନେ ଯଦି ଡାଇରେକ୍ଟ ତାଙ୍କୁ ପଚାରି ପାରିବେ, ତାହେଲେ ନିଶ୍ଚିନ୍ତ କିଛି ବୁଝିପାରିବେ ତାଙ୍କଠୁ। ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି ଯେ କି ଏଇ ପଇସା ଖାଇବା ପାଇଁ ଏସବୁ ଜିନିଷ ଭେଳିକି ଚାଲିଛି, ଏଇଟା ମିଛ କଥା। ତ ସେମିତି କୁହନ୍ତା, ଯେଉଁମାନେ କହୁଛନ୍ତି ପଇସା ଖାଇକି ଏଠି ଭେଳି କରୁଛନ୍ତି, ଆପଣମାନେ ତ ଦେଖିବାକୁ ଆସିଛନ୍ତି, ସେ ଥାଳିଆରେ କେତେ ଟଙ୍କା ପକେଇଛନ୍ତି ଆପଣ କହିବେ। ଯୋଉଦିନ ଆସିଥିଲେ ଦେଖିବା ପାଇଁ, ସେ ଯୋଉ ଥାଳିଆ ତା ଥୁଆ ହେଇଛି, ପୂର୍ବ ଭିଡ଼ିଓରେ ଆମେ।